ମୟୂରଭଞ୍ଜ ଜିଲ୍ଲା ସ୍ଥିତ ତିନି ରାଜ୍ୟ ସୀମାରେ ଅବସ୍ଥିତ ସାରସକଣା ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘର ସାରସକଣା ବ୍ଲକ କମିଟି ଦ୍ୱାରା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ବା ଚାଳକ ଦିବସ ପାଳିତ ହୋଇଛି। ସୂଚନା ଅନୁଯାୟୀ ଏଜି ସେପ୍ଟେମ୍ବର ଏକ ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ପୂର୍ବରୁ ଏହି ସଂଘ ଆଶାତୀତ ସଂଗଠିତ ନଥିଲା, ହେଲେ ବିଗତ ଚାରି ବର୍ଷ ହେବ ଏହି ଚାଳକ ସଂଘ କ୍ରମଶଃ ସୁଦୃଢ଼ ହେବାରେ ଲାଗିଛି। ଆଜି ଚାଳକ ସଂଘ କେବଳ ଚାଳକମାନଙ୍କ ସୁରକ୍ଷା ବାବଦରେ କାର୍ଯ୍ୟ କରୁନାହିଁ, ବରଂ ସମାଜର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇ ସଚେତନତାମୂଳକ କାର୍ଯ୍ୟ କରିବା ସହିତ ଲୋକଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଉଛି। ଆଜି ଓଡ଼ିଶାରେ ଚାଳକ ମହାସଂଘ ସବୁଠୁ ଆଗରେ ରହିଛି। ସରକାର ଆଖିଦୃଶିଆ ସହଯୋଗ କରୁନଥିଲେ ମଧ୍ୟ ଭାଇଚାରା ଭିତରେ ଚାଳକମାନଙ୍କ ବ୍ୟକ୍ତିଗତ ସମସ୍ୟା, ସ୍ୱାସ୍ଥ୍ୟଗତ ଅସୁବିଧା, ଦୁର୍ଘଟଣା, ରକ୍ତଦାନ, ଅପରାଧ ନିୟନ୍ତ୍ରଣ, ନିଶା ବର୍ଜନ ପରି ଉଦାହରଣମୂଳକ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାରସକଣା ବ୍ଲକ ଚାଳକ କମିଟି ସଦସ୍ୟଙ୍କ ଦ୍ୱାରା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ଏକ ସଚେତନ ରାଲି ଆୟୋଜନ କରାଯାଇଥିଲା। ଶତାଧିକ ଚାଳକ ଏଥିରେ ସାମିଲ ହୋଇ ସାରସକଣା ବଜାରଠାରୁ ବାହାରି ଗାଁ ଗାଁରେ ଲୋକଙ୍କୁ ସଚେତନ କରିବା ପାଇଁ ରାଲି କରି ବମ୍ବେ ଛକ ବଜାରଠାରେ ପହଞ୍ଚିଥିଲେ। ସେହିପରି ବଜାର ପରିକ୍ରମା କରି ଝାରପୋଖରିଆ ବସ୍ଷ୍ଟାଣ୍ଡରେ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ବ୍ଲକ ସଂଘ ସଭାପତି ବିଷ୍ଣୁ ପ୍ରସାଦ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝାରପୋଖରିଆ ପୋଲିସ ତରଫରୁ ଏସ୍ଆଇ ମନାଲିସା ବେହେରା, ପାତ୍ରବାବୁ, ଏସ୍ଆଇ ଗଦାଧର ଭୋଇ, ଥାନା କନେଷ୍ଟବଳ ହାବିଲଦାର, ସ୍ଥାନୀୟ ସାମ୍ବାଦିକ ବାସୁଦେବ ପାତ୍ର, ମଳୟ ନାୟକ, ବନବିହାରୀ ମହାପାତ୍ର, ଅକ୍ଷୟ କୁମାର ସାହୁ, ମୋହିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଚାଳକ ସଂଘ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଏହି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚାଳକମାନଙ୍କ ସୁରକ୍ଷା ଓ ସମସ୍ୟାର ଦୂରୀକରଣ ପାଇଁ ସଚେତନତା ପାଇଁ ନିଜ ନିଜ ମତ ପ୍ରଦାନ କରିଥିଲେ। ପ୍ରତ୍ୟେକ ଚାଳକ ଭାଇମାନେ ନିଜ ନିଜ ଅସୁବିଧାରେ ସମସ୍ତେ ସାମିଲ ହୋଇ ଆଗକୁ ବଢ଼ିବାକୁ ଶପଥ ନେଇଥିଲେ। ନିଶାମୁକ୍ତ ଚାଳକ ସମାଜ ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ସଂଘର ଉପସଭାପତି ଜିତେନ୍ଦ୍ରନାଥ ବୈଠା ଧନ୍ୟବାଦ ଜ୍ଞାପନ କରିଥିଲେ। ସେହିପରି ସମ୍ପାଦକ ବ୍ରଜସୁନ୍ଦର ବାସ୍ରୀ, ସହ ସମ୍ପାଦକ କମଳ ମହାନ୍ତ, କୋଷାଧ୍ୟକ୍ଷ ଯଦୁମଣି ନାୟକଙ୍କ ସହିତ ଶତାଧିକ ଡ୍ରାଇଭର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କରୁଛନ୍ତି ଅଫିସର ମାନେ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଏବଂ ଡ୍ରାଇଭର ଗୋଟେ ପେନ୍ସନ ଲାଗୁ କରନ୍ତି। ପ୍ରତ୍ୟେକ ଯେମିତି ବର୍ତ୍ତମାନ ଯେମିତି ହଜାର ଟଙ୍କା ଥିଲା, ଯେ ଅଶୀ ବର୍ଷ ପରେ ସରକାର 3500 କରିଦେଇଛନ୍ତି, ଆମ ପାଇଁ 60 ବର୍ଷ ପରେ ଲାଇସେନ୍ସ ଆମେ ଆଉ ଗାଡି ଚଲେଇ ପାରିବୁ ନାହିଁ, ଆମେ ତ ଦରମା ବହୁତ ଅଳ୍ପ, ସେ ପାଇଁ ଆମ ପାଇଁ ପେନ୍ସନ ଗୋଟେ ତିଆରି ହଉ କିଛି। ଏବଂ ଯୋଉ ଆମର ଇନ୍ଦିରା ଆବାସ ଯୋଜନା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଆମକୁ ଫର୍ମାଲିଟି ଅନ୍ତର୍ଭୁକ୍ତ କରାଯାଉ। ମୁଁ ଶ୍ରୀ ଜିତେନ୍ଦ୍ରନାଥ ବୈଠା, ସାସକଣା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏହି ଦିବସଟିକୁ ଆମେ ସାରା ରାଜ୍ୟ, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ପାଳନ କରାଯାଉଛି। ସରକାର ଆମକୁ ଏହି ଦିନଟି ଆମକୁ ମଞ୍ଜୁର କରିଛନ୍ତି, ଏବଂ ଆମେ ସମସ୍ତେ ଏକତାର ସହିତ ସବୁ ଭାଇଚାରାକୁ ବନେଇ ସମସ୍ତ ଭାଇମାନେ ଏକଜୁଟ ହୋଇ ଗୋଟିଏ ଜାଗାରେ ଏବଂ ଗାଁ ଗାଁ ବୁଲି ଆମେ ରାଲି କଲୁ। ଏବଂ ଡ୍ରାଇଭରମାନଙ୍କୁ ସଚେତନତା ବାର୍ତ୍ତା ଦିଆହେଉଛି ସଦାସର୍ବଦା, ଯେ ସଦାସର୍ବଦା ଭାଇମାନେ ଆମେ ସମସ୍ତେ ଡ୍ରେସ୍କୋଡ଼ରେ ଗାଡ଼ି ଚଳାଇବା ସହିତ ନିଶା ମୁକ୍ତ ଡ୍ରାଇଭର ସମାଜ ଗଠନ କରିବାର ମୂଳ ଲକ୍ଷ୍ୟ ଆମର ଅଛି। ଏବଂ ଅଜୁ ଭାଇଙ୍କର ଯେଉଁ ପ୍ରେରଣା, ଯାହାଙ୍କ ପାଇଁ ଆଜି ଏହି ସଂଗଠନ ଗଠିତ ହୋଇଛି, ଆଗରୁ ଡ୍ରାଇଭର ସମାଜ ଥିଲେ କିନ୍ତୁ କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ଆଜିର ଦିନରେ ଡ୍ରାଇଭର ମାନେ ସମସ୍ତେ ନିଜ ନିଜକୁ ଗର୍ବିତ, ଯେ ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରେ ଆମେ ସମସ୍ତେ ଭାଇଚାରା ହେଇକି ରହିଛୁ, ଗୋଟିଏ ମାର ସନ୍ତାନ ହେଇଛୁ। ଏଠି ଉଚ୍ଚ ନୀଚର ଭେଦଭାବ କିଛି ନାହିଁ, 3 ଚକା ରୁ 30 ଚକା ପର୍ଯ୍ୟନ୍ତ ସମସ୍ତ ଭାଇମାନେ ସବୁ ଏକ। ଆମେ ଆମ୍ଭମାନଙ୍କ ଭିତରେ ସାହାଯ୍ୟ କରି ଚାଲିଛୁ, ସେମିତି ଆମ୍ଭମାନଙ୍କୁ ଯଦି ସରକାର ତରଫରୁ ବି କିଛି ସାହାଯ୍ୟ ଲଢିଥାନ୍ତେ, ନିଶ୍ଚୟ ଆମେ ତାଙ୍କ ଠାରେ ଚିର ଉପକୃତ ହେବୁ ବୋଲି ବିଶ୍ୱାସ ରଖୁଛି। ସାରସକଣାରୁ ମଳ ନାୟକ ରିପୋର୍ଟ, A1 ଓଡ଼ିଶା।